ଭାଇ, ଏତେ ଟଙ୍କା ହେଉଛି? ମୁଁ ପ୍ରତି ମାସ ଏଇ ଔଷଧ ଖାଏ। କିଛି କମ୍ ଦାମର ଔଷଧ ନାହିଁ କି? ଆପଣଙ୍କ ପ୍ରଶ୍ନଟି ବହୁତ ସାଧାରଣ। ତାହେଲେ ମୁଁ କ'ଣ କରିବି? ଭାଇ, ଏତେକ କ୍ଷେତ୍ରରେ ସମାନ ଔଷଧୀୟ ଉପାଦାନ ଥିବା ଅନ୍ୟ ବ୍ରାଣ୍ଡ ଉପଲବ୍ଧ ଥାଇପାରେ। କିନ୍ତୁ ସେହି ପରିବର୍ତ୍ତନ ସବୁବେଳେ ଡାକ୍ତରଙ୍କ ପରାମର୍ଶ କିମ୍ବା ଯଥାଯଥ ନିର୍ଦ୍ଦେଶ ଅନୁସାରେ ହେବା ଉଚିତ। ମୋର ସ୍ୱାମୀ ଥରେ ପଡ଼ୋଶୀଙ୍କ କଥା ଶୁଣି କମ୍ ଦାମର ଅନ୍ୟ ଔଷଧ ନେଇଥିଲେ। ପରେ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିଲା, କାରଣ ଔଷଧ ପରିବର୍ତ୍ତନ ବିଷୟରେ ସେ ଠାରୁ ଜାଣିନଥିଲେ। ଆମେ ନିଜ ଇଚ୍ଛାରେ ଔଷଧ ବଦଳାଉନାହୁଁ। କମ୍ ଦାମର ଔଷଧ ଅଛି କି? କିଛି କମ୍ ଦାମର ଔଷଧ ନାହିଁ କି? କେବଳ ଦାମ କମ୍ ବୋଲି ଔଷଧ ବଦଳାଇବା ଠିକ୍ ନୁହେଁ। ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ବଦଳାନ୍ତୁ ନାହିଁ। ଡାକ୍ତରଙ୍କ ସହ ଆଲୋଚନା କରନ୍ତୁ। ଆଜି ମୁଁ କେବଳ ଔଷଧ କିଣିବାକୁ ଆସିଥିଲି, କିନ୍ତୁ ସଠିକ୍ ସିଦ୍ଧାନ୍ତ ନେବାର ଶିକ୍ଷା ନେଇଯାଉଛି। ଆଗକୁ ଆଉ କେବେ ନିଜ ମନରେ ଔଷଧ ବଦଳାଇବି ନାହିଁ। ଆଜି ମୁଁ କେବଳ ଔଷଧ କିଣିବାକୁ ଆସିଥିଲି। ଏହି ସୂଚନା ଆମ ସମସ୍ତଙ୍କ ପାଇଁ ଦରକାର ଥିଲା। ଆଗକୁ ଆଉ କେବେ ନିଜ ମନରେ ଔଷଧ ବଦଳାଇବି ନାହିଁ। ଡାକ୍ତର କିମ୍ବା ଯୋଗ୍ୟ ଫାର୍ମାସିଷ୍ଟଙ୍କ ସହ ଆଲୋଚନା କରନ୍ତୁ। ଆମେ କେବଳ ଔଷଧ ବିକ୍ରି କରୁନାହୁଁ, ଆପଣଙ୍କ ସୁସ୍ଥ ଜୀବନର ବିଶ୍ୱସ୍ତ ସାଥୀ।